অসন্তি বিভাগ ପାର୍ବତୀ ମୁଁ ଧ୍ୟାନ କରୁଥିଲି ଦିନେ ଦେବତା ଗଣ ଆସି ମାଗନ୍ତେ ସେଇ ଅଣଆନ ବସ୍ତ୍ର ତାଙ୍କୁ ପ୍ରଦାନ କରି ମୁଁ ଏଇ ବାଘାମ୍ବର ପିନ୍ଧି ମୋର ଲଜ୍ଜା ନିବାରଣ କରୁଛି। ତେବେ ଆଉ ବୋଧେ କହୁଛି ଶୁଣ। ପାର୍ବତୀ ମୁଁ ସୁବାସିତ ଚନ୍ଦନ ଆଉ କର୍ପୂର ମୋ ଅଙ୍ଗରେ ଭଳି ତୋର ଅଙ୍ଗକୁ ଶୋଭା ବର୍ଦ୍ଧନା କରେ। ଦିନେ ଅଶ୍ୱିନୀ କୁମାର ଆସି ମାଗନ୍ତେ ସେଇ ସୁବାସ ଚନ୍ଦନ କର୍ପୂର ତାଙ୍କୁ ପ୍ରଦାନ କରି ମୋ ଅଙ୍ଗରେ ମୁଁ ଏବେ ଭସ୍ମ ଲେପନ କରୁଛି। ଆଉ ବୋଧେ କହୁଛି ଶୁଣ। ପ୍ରିୟେ ମୋର ଥିଲା ଐରାବତ ହସ୍ତି ଏବଂ ଉଚ୍ଚ ସଭା। ଦିନେ ଇନ୍ଦ୍ର ଆସି ମାଗନ୍ତେ ତାଙ୍କୁ ଐରାବତ ହସ୍ତି, ଦିନେ ସୂର୍ଯ୍ୟ ଆସି ମାଗନ୍ତେ ତାଙ୍କୁ ଉଚ୍ଚ ସଭା ମୋ ସ୍ୱହସ୍ତରେ ଦାନ କରିପାରନ୍ତି। ଆଉ ଏବେ କହୁଛି ଶୁଣ।